ନମସ୍କାର, ଜୟ ଜଗନ୍ନାଥ। ମୋମୋ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଇଥିଲା ବୋଲି ପିଆଜକୁ ଭଲସେ ଟିକେ କାଟି ଦେଇକି ତା ଦେହରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଟିକେ ପକାଇ ଦେଇକି ବେସନକୁ ବେସନ ଦେହରେ ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଦା ରସୁଣ ଛେଚା ବି ତା ଦେହରେ ପକାଇକି ଭଲସେ ଗୋଳେଇ ଦେବା। ଯେମିତି ଗୋଳେଇବା, ଗୋଳେଇବାଟା ପୁରା ସ୍ମୁଥ୍ ହେଇଥିବ, ସେମିତି ଗୋଳେଇଲେ ପକୁଡ଼ିଟା ଟିକେ ସ୍ୱାଦ ହେଇଥାଏ ଆଉ ଟିକେ ନରମ ବି ଲାଗିଥାଏ। ତ ଆମ ବୋଉ ଗୋଳଉଥାନ୍ତି, ମୁଁ ଦେଖୁଥାଏ, କାରଣ ସେ ଗୋଳେଇବା ଦାୟିତ୍ୱ ତାଙ୍କର। ମୁଁ ତେଲ ଗରମ କରିଦେଇ ଏପଟେ ଆସିଲି ଗୋଳେଇ ସାରିଲା ପରେ ପକୁଡ଼ି ଛାଣିବାକୁ। ପକୁଡ଼ି ଗରମ ତେଲ ହେଇସାରିଲା ପରେ ଦେଖିଲି ଟିକେ ତେଲ ପୁରା ଗରମ ହେଇଗଲା। ତାପରେ ଆମେ ପକୁଡ଼ି ଛାଣିବା। ପକୁଡ଼ି ଛାଣି ସାରିଲା ପରେ ଖାଇଲା ପୁରା ଟେଷ୍ଟି। ପୁରା ବର୍ଷା ପାଗକୁ ପକୁଡ଼ି ଆଉ ଚା, ଓଫ୍ କି ଟେଷ୍ଟ! ନେକ୍ସଟ ଦେଖା ହେବ ମୋ ମିନି ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।